ଆପଣ ଦେଖୁଛନ୍ତି ଶକ୍ତି ନ୍ୟୁଜ୍ 18। ଆଜିର ମୁଖ୍ୟ ଖବର, ଉତ୍କଳ ସାହିତ୍ୟ ସଂସଦ ଦ୍ୱାରା କଥା ସମ୍ରାଟ ଫକୀର ମୋହନ ସେନାପତିଙ୍କ 178ତମ ଜୟନ୍ତୀ ପାଳିତ। ମାଲକାନଗିରିସ୍ଥିତ ଏମ୍ଭି 7 ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ଉତ୍କଳ ସାହିତ୍ୟ ସଂସଦ ଆନୁକୂଲ୍ୟରେ କଥା ସମ୍ରାଟ ଫକୀର ମୋହନ ସେନାପତିଙ୍କ 178ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଜୟନ୍ତୀ ଉତ୍ସବରେ ଉତ୍କଳ ସାହିତ୍ୟ ସଂସଦର ସଭାପତି କେଶବ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ସେଚାଞ୍ଚଳ ଉନ୍ନୟନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିଶ୍ୱମ୍ବର ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବରେ ଟିଟଲାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଇଂରେଜୀ ଅଧ୍ୟାପକ ଜୟଦେବ କର, ସମ୍ମାନିତ ବକ୍ତା ଭାବରେ ପଡ଼ିଆ ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ପରମାନନ୍ଦ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ମାଲ୍ୟବନ୍ତ ଶ୍ରୀର ସମ୍ପାଦକ ମନୋଜ ସାହୁ, ସମ୍ମାନିତ ଅତିଥି ଭାବରେ ମାଲକାନଗିରି ମହାବିଦ୍ୟାଳୟ ବାଣିଜ୍ୟ ବିଭାଗର ମୁଖ୍ୟ ଅଧ୍ୟାପିକା ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, କବି ଅନନ୍ତ କିଶୋର ନନ୍ଦ, ସମାଜସେବୀ ଡକ୍ଟର ବିଜୟ କୁମାର ବିଶ୍ୱାସ ପ୍ରମୁଖ ଯୋଗ ଦେଇଥିଲେ। ମହାପୁରୁଷ ଭାବରେ ଜନ୍ମ ନେଇଥିଲେ ଫକୀର ମୋହନ ସେନାପତି ଏବଂ ଓଡ଼ିଆ ଭାଷା ସାହିତ୍ୟକୁ ଫକୀର ମୋହନ ସେନାପତିଙ୍କର ଅବଦାନ ଅତୁଳନୀୟ ଅଟେ। ସେ ଏକାଧାରରେ ଜଣେ ଅନୁବାଦିକ, ଗାଳ୍ପିକ ତଥା ଔପନ୍ୟାସିକ ଅଟନ୍ତି। ବ୍ୟାସକବି ଥିଲେ ଓଡ଼ିଆ କଥା ସାହିତ୍ୟର ଅପ୍ରତିଦ୍ୱନ୍ଦ୍ୱୀ ଶିଳ୍ପୀ ଏବଂ ତାଙ୍କ ଜନ୍ମଦିନରେ ତାଙ୍କ ଅମ୍ଳାନ କୃତିକୁ ସ୍ମରଣ କରାଯାଇ ଶତ ଶତ ପ୍ରଣାମ ଜ୍ଞାପନ କରାଯାଇଛି। ଶେଷରେ ଶିକ୍ଷକ ପ୍ରମୋଦ କୁମାର ମିଶ୍ର ନିମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍ 18। ସାରଳା ମହାଭାରତ।